कोझिकोड में बड़ धरणर विमान दुर्घटना लैंडिंग बेले एयर इंडिया विमान दुर्घटनाग्रस्त एयर इंडिया विमान क्राश लैंडिंग दुबई 180 यात्री को नहीं आसुला विमानटी रनवे दुर्घटना होगा पर विमान दुई फाल हो प्राथमिक सूचनार जमापड़ पायलट समेत तीन जन मृत्यु हो 35 जन आहत होती आज संध्या 7:45 दुर्घटना घटी प्रबल वर्षा जो दुर्घटना होता अनुमान कर दुर्घटनार तदंत निर्देश देखते डीजीसीए 2000 मीटर पर्यंत भिजिबिलिटी थिला प्रबल वर्षा एवं खराब पाग जो दुर्घटना घटी बोली स्पष्ट करिसेंती डीजीसीए प्राथमिक अनुसंधान जमापड़ कारीपुट एयरपोर्ट 10 नंबर रनवे लैंड करिथिला विमान प्रबल वर्षा जो रनवे शेष पर्यंत खसी जाइथिला आउ शेष को जाय दुई फाळ हो जाइथिला विमानटी केरल कोझिकोड में बड़ धरणर विमान दुर्घटना लैंडिंग बेले एयर इंडिया विमान दुर्घटनाग्रस्त एयर इंडिया विमान क्राश लैंडिंग दुबई 180 यात्री को नहीं आसुला विमानटी अधिक आलोचना मो सह सहयोगी अछंति थबीर सामल थबीर वर्तमान जहां अपडेट आसुची कि 2000 मीटर पर्यंत भिजिबिलिटी थिला एवं प्रबल वर्षा एवं खराब पाग जो दुर्घटना घटी बोली स्पष्ट करिसेंती डीजीसीए देखो एयर इंडिया A737 फ्लाइट जहां जो दुखद घटना बर्तमान सामना को आउे कि प्राथमिक कारण डीजीसीए पक्षर कहुची जो थे कि पाद खराब था प्रबल वर्षा था विजिबिलिटी 2000 मीटर था पाखापाखि जहां बर्तमान लाटेस्ट खबर जब आप देखिए रनवे में जिते बड़े अवतरण करुला फ्लाइट की से किसी समय आग को गला हठात एक आक्सीडेट सामना करोथे कि फ्लाइट की दुई खंड हो सूचना मिली जदि मोटामोटी देखिए प्राथमिक घटना जहां सामना को आसुची जो थे कि केरल मुख्यमंत्री घटनार तदंत निर्देश देते गृहमंत्री दुख प्रकाश करने एनडीआरएफ को तदंत निर्देश दि जाए जो थे कि बर्तमान एनडीआरएफ घटनास्थल में पहुंची उद्धार कार्य में लगी पूरापूरी जदि आप देखिए जेहतु एक दुखद घटना जार प्राइमरी कॉज बा जार प्राथमिक कारण कहुची बैड वेदर जहां कि पाग खराब था विजिबिलिटी नाला और डीजीसीए तथ्य अनुसार 2000 मीटर था तेणु प्रथम रनवे में ही दुई फाल होता विमान बर्तमान सुधा जहां सूचना मिली तेरे बड़ कथा हूँ जेहतु 191 जन जात्री थे जो थे कि कहु कि छुआ भी थे विशेषकर जो मैंने दुबई रु फेर विशेषकर आउ कि हुए तो आउ 10-15 मिनिट जदि विलंब होते तो विमानटी बची जाते लोके दुर्घटना बची जाते कारण पाखापाखि जहां लाटेस्ट खबर जब आप देखिए बर्तमान जहां आम स्थानीय प्रतिनिधि जो सूचना दूसरे केरल जो अपडेट को देखिए रनवे रु मझी अंश किसी समय आग को जापर फ्लाइट टी दुई फाल जो थे एक शक्त दुर्घटना स्थल भाग में घटी तेणु निश्चित भाव में गोटे जांत्रिक त्रुटि तो कहीपरि केवल एक पायलट बोधे निजे सचेतन हो पारे देखिपारी नए तो पाग खराब जो अधिक वर्षा जो सी तो जापार ना बर्तमान विशेषज्ञ मत दूसरी तेरे बड़ कथा हूँ जेहतु बर्तमान एनडीआरएफ घटना तदंत आरंभ उद्धार कार्य आरंभ कर तदंत दायित्व केन्द्र सरकार देपटे युद्धकालीन भितर बर्तमान दायित्व दि जाएगी एनडीआरएफ को तदंत निर्देश और केरल मुख्यमंत्री जो उद्धार कार्य त्वरान्वित करने निर्देश देते आहत मानू तुरंत मेडिकल पहुंचाने व्यवस्था करमानी जो दुई फाल है निया लगी खबर आसुची जब आप देखिए जितियों गणमाम गुड़िकबर प्रसारण है विशेषकर जिते प्राथमिक सूचना अनुसार पायलट अन्य किसी जाती मृत्यु होबर आसुची तेणु बर्तमान प्राथमिक स्तर में जो भाव में उद्धार कार्य चलती युद्धकालीन भितर जेहतु 7:45 लैंडिंग कला बेले ही घटना घटला और यह युद्धकालीन भितर कि उद्धार करतमान जोर दि जाऊँगी एवं विशेषकर जब आप देखिए जो थे कि दुर्घटन में पायलट और दुई जन जात्री मृत्यु सूचना आसुची 7:45 घटना घटी जदि वर्तमान स्थिति देखिए 24 रु अधिक आंबुलांस बर्तमान नियोजित होती जो किभली पासेंजर तथ्य को जब आप देखिए जहां आम हस्तगत होती 174 जन पासेंजर थे 10 जन छोट शिशु थे दुई जन पायलट थे से ही विमान में 5 जन फाइव केबिन क्रू भितर थवर बर्तमान तथ्य आसुची तेना मोटामोटी 191 जन जात्री को नहीं जिते विमानटी आसुला
ଏଥିରେ ଗୁରୁତର କଥା ହେଉଛି 10 ଜଣ ଶିଶୁ ମଧ୍ୟ ଅଛନ୍ତି ଏବଂ ଯାହା ଇନିସିଆଲ ରିପୋର୍ଟ ଆସୁଛି ପ୍ରାଥମିକ ରିପୋର୍ଟ ଆସୁଛି ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟପଟେ ଦେଖିବେ ଗୃହମନ୍ତ୍ରୀ ନିଜେ ଅମିତ ଶାହ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ଏନ୍ଡିଆର୍ଏଫ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଚିତ୍ର ଯଦି ଆପଣ ସ୍କ୍ରିନ୍ରେ ଦେଖୁଥିବେ ଯେଉଁଥିରେ ଭାବରେ ବର୍ଷା ଏବଂ ଭିଜିବିଲିଟି କମ୍ ଥିଲା ପ୍ରବଳ ବର୍ଷା ଥିଲା ଏବଂ ପାଇଲଟ ନିଜେ ବୋଧେ ଜାଣିପାରିନଥିଲେ ଯେହେତୁ ଦେଖିପାରୁନଥିଲେ ଠିକ୍ରେ କ୍ଲାଇମେଟ୍ ଯୋଗୁଁ ତା ହିଁ ଦୁର୍ଘଟଣାର କାରଣ ବୋଲି କୁହାଯାଉଛି ପ୍ରଥମେ କୁହାଯାଉଥିଲା ଏକ ଯେତେବେଳେ ଦୁର୍ଘଟଣା ଘଟିଲା ଏବଂ ତାପରେ ଯେତେବେଳେ ବର୍ତ୍ତମାନର ଲାଟେଷ୍ଟ ତଥ୍ୟ ଆସୁଛି ଯେତେବେଳେ ରନୱେରେ ଲ୍ୟାଣ୍ଡ କରିକି କିଛି ସମୟ ଆଗକୁ ଯାଇ ବିଫଳ ହୋଇଛି ଅର୍ଥାତ୍ ଏକ ବଡ଼ ଦୁର୍ଘଟଣା ସ୍ପଟରେ ଅନ୍ ସ୍ପଟ୍ ବା ଯେତେବେଳେ ଭୂତଳକୁ ଛୁଇଁଛି ସେତେବେଳେ ହିଁ ଘଟଣାଟି ଘଟିଥିବାର ମଧ୍ୟ ଅନୁମାନ କରାଯାଉଛି ତେଣୁ କାରଣ ଯାହା ବି ହେଉ ନା କାହିଁକି ବର୍ଷା ଯୋଗୁଁ ଦୁର୍ଘଟଣା ଘଟିଥିବାର ପ୍ରାରମ୍ଭିକ ସୂଚନା ମିଳୁଛି ଯେଉଁଥିରେ କି ପାଗ ଠିକ୍ ନଥିଲା ଏବଂ ବିମାନର ସମ୍ମୁଖ ଭାବ ଯଦି ଆପଣ ଦେଖିବେ ଫ୍ରଣ୍ଟ ପାର୍ଟରେ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି ତେଣୁ ଏକ ଶକ୍ତ ଧକ୍କା ଲାଗିଛି ସ୍ୱଭାବରେ ତାହା ମଧ୍ୟ ଅନୁମାନ କରିହେଉଛି ବିଲକୁଲ ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ସ୍ପଷ୍ଟ କରାଯାଇଛି ଏବଂ ଅପରପକ୍ଷରେ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି କି ଯେ ପାଇଲଟଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅପରପକ୍ଷରେ 35 ଜଣ ଆହତ ହୋଇଛନ୍ତି ବର୍ତ୍ତମାନ ଆପଣଙ୍କ ପାଖକୁ କ'ଣ ଅପଡେଟ୍ ସୂଚନା ଆସୁଛି କି କେତେ ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲାଣି ଦେଖନ୍ତୁ ଯଦି ଆପଣ ଦେଖିବେ ଯାହା 174 ଜଣ ପାସେଞ୍ଜର ଥିଲେ ଯୋଉଥିରେ ଆଉ ଏବଂ ଏହା ବାଦ ମଧ୍ୟ 10 ଜଣ ଶିଶୁ ଥିଲେ 2 ଜଣ ପାଇଲଟ ଥିଲେ ଏବଂ 5 ଜଣ କେବିନ୍ କ୍ରୁ ମେମ୍ବର ମଧ୍ୟ ଥିଲେ ଯଦି ମୋଟାମୋଟି ଯଦି ଆପଣ ଦେଖିବେ ଯେହେତୁ 2 ଯାତ୍ରୀ ଏବଂ ପାଇଲଟଙ୍କର ମୃତ୍ୟୁ ସୂଚନା ଆସୁଛି ଯଦିଓ ବିଧିବଦ୍ଧ ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ ଏବଂ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରାୟ ସମସ୍ତଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ଆରମ୍ଭ ହୋଇଥିଲା ପ୍ରକ୍ରିୟା ଏବଂ ପାଖାପାଖି 24 ଅଧିକ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ଅଛି ଯେହେତୁ ପାଗ ଆପଣ ଦେଖୁଥିବେ ଯାହା ସ୍କ୍ରିନ୍ରେ ମଧ୍ୟ ଟିଭି ସ୍କ୍ରିନ୍ରେ ବର୍ଷା କିଛି ସମୟ ପୂର୍ବରୁ ଛାଡ଼ିଥିବାର ଜଣାପଡୁଛି କାରଣ ରାସ୍ତାର ଯଦି ଆପଣ ଦେଖିବେ ସ୍ଥିତିକୁ ଦେଖିବେ ତାହେଲେ କିଛି ସମୟ ପୂର୍ବରୁ ଯେତେବେଳେ 7:45 ଘଟଣା ଘଟିଛି ନିଶ୍ଚିତ ଭାବରେ ସେତେବେଳେ ପ୍ରବଳ ବର୍ଷା ହେଉଥିଲା ଏବଂ ପାଗ ମଧ୍ୟ ଅତ୍ୟନ୍ତ ହ୍ରାସ ଥିଲା ଅର୍ଥାତ୍ ପାଗ ଖରାପ ପାଗ ଯୋଗୁଁ ହିଁ ଏଭଳି ଘଟଣା ଘଟିଥିଲା ବୋଲି ଘଟିଥାଇପାରେ ବୋଲି ମଧ୍ୟ ବିଶେଷଜ୍ଞ ମତ ଦେଉଛନ୍ତି ତେବେ ବଡ଼ କଥା ହେଉଛି ଯେହେତୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ନିୟୋଜିତ ଅଛନ୍ତି ଘଟଣାସ୍ଥଳରେ କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବଡ଼ ଅତ୍ୟନ୍ତ ଜଟିଳ ସ୍ଥିତି ହେଉଛି ଗୋଟେ ପଟେ କୋଭିଡ ମହାମାରୀ ଅନ୍ୟପଟେ ହଠାତ୍ ଏକ ଦୁର୍ଘଟଣା ଘଟିଲା ତେଣୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ସେଠାରୁ କିଭଳି ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ହସ୍ପିଟାଲକୁ ପଠାଯିବ ସେଠାରେ କିଭଳି ଟ୍ରିଟମେଣ୍ଟ କରାଯିବ ତା ଉପରେ ଉଭୟ କେନ୍ଦ୍ର ଏବଂ କେରଳ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଅନ୍ୟପଟେ ଯଦି ଆପଣ ଦେଖିବେ ଏନ୍ଡିଆର୍ଏଫ୍କୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଘଟଣାର ଏବଂ ଯାହା ବିଶେଷଜ୍ଞଙ୍କ ମତ ଥିଲା ହୁଏତ ଆମେ ପାଇଲଟକୁ ଯେଉଁମାନେ ବିମାନ ଚାଳକ ଥିଲେ ତାଙ୍କୁ ଆମେ ଦୋଷ ଦେଇପାରିବା ନାହିଁ ବୋଲି ମଧ୍ୟ କିଛି ଜାଗାରେ ମତ ଆସୁଛି ଏଇଥିପାଇଁ କାରଣ ରଫ୍ ୱେଦର କଣ୍ଡିସନ ଥିଲା ଯେଉଁଥିରେ କି ଭିଜିବିଲିଟି ଯଦି ଆପଣ ଦେଖିବେ ଡିଜିସିଏର ସ୍ପଷ୍ଟ ସୂଚନା ହେଉଛି ରନ୍ୱେରେ ନ ଅଟକି ବିଫଳ ହୋଇଗଲା ବିମାନ ଅର୍ଥାତ୍ ଭିଜିବିଲିଟି 2000 meter ଥିଲା ତେଣୁ ପାଇଲଟ ହୁଏତ ଠିକ ଭାବେ ଦେଖିପାରି ନଥିଲେ ଏବଂ ଅନ୍ୟ ଯଦି ଆପଣ ଦେଖିବେ ବର୍ତ୍ତମାନର ଯାହା ସ୍ଥିତି ଯଦି ଆପଣ ଦେଖିବେ ଯେହେତୁ ପ୍ରାଥମିକତା ଦିଆଯାଉଛି କିଭଳି ସ୍ଥାନାନ୍ତର କରାଯିବ ହସ୍ପିଟାଲକୁ ଯେଉଁମାନେ ଆହତ ହୋଇଛନ୍ତି କାରଣ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହେଉଛି ଯାହା ବିମାନ ଭିତରେ 10 ଜଣ ଶିଶୁ ମଧ୍ୟ ଥିଲେ ବୋଲି ମଧ୍ୟ ସୂଚନା ଆସୁଛି ତେଣୁ 174 ଜଣ ଯାତ୍ରୀ ସେଥିରେ ତା ବାଦ ମଧ୍ୟ 10 ଜଣ ଶିଶୁ ଥିଲେ ଏବଂ 2 ଜଣ ପାଇଲଟ ଥିଲେ ବର୍ତ୍ତମାନ ସୁଦ୍ଧା ଯାହା ମୃତ୍ୟୁ ଖବର ଯଦି ଆପଣ ଦେଖିବେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ପାଇଲଟଙ୍କର ମଧ୍ୟ ଏଥିରେ ମୃତ୍ୟୁବରଣ କରିଥାଇପାରନ୍ତି ବୋଲି ମଧ୍ୟ ଯାହା ସରକାରୀ ସ୍ତରରେ ଯଦିଓ ସ୍ପଷ୍ଟ ହେଉନି ବିଶେଷ ସୂତ୍ରରୁ ଏହି ଖବର ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସିଲାଣି ତେଣୁ 191 ଜଣ ଯାତ୍ରୀକୁ ନେଇ ଯେତେବେଳେ ବିମାନଟି ଆସୁଥିଲା ହୁଏତ ଆଉ କିଛି ସମୟ ଯଦି 10-15 minutes ଯଦି ବିଳମ୍ବ ହୋଇଥାନ୍ତା ତାହେଲେ ହୁଏତ ଅଧିକାଂଶ ଯାତ୍ରୀ ବଞ୍ଚି ଯାଇପାରିଥାନ୍ତେ ତେଣୁ ବର୍ତ୍ତମାନର ଲାଟେଷ୍ଟ ସୂଚନା ଯଦି ଆପଣ ଦେଖିବେ ପାଇଲଟକୁ ମିଶାଇ 3 ଜଣଙ୍କର ଡେଥ୍ ହୋଇଥିବା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିସାରିଲାଣି ଏବଂ 2 ଯାତ୍ରୀ ଏବଂ ଜଣେ ପାଇଲଟ ଏଥିରେ ମୃତ୍ୟୁବରଣ କରିଥିବା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇଛି ବିଲକୁଲ ବର୍ତ୍ତମାନର ଯାହା ସୂଚନା ଆସିଛି କି 2 ଜଣ ଯାତ୍ରୀଙ୍କ ସମେତ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ 35 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଯୁଦ୍ଧକାଳୀନ ଭିତରେ ଏବଂ ପୋଲିସ ଓ ଅଗ୍ନିଶମ ବିଭାଗ ଏ ନେଇକି ନିର୍ଦ୍ଦେଶ ଦେଇଛନ୍ତି ବହୁତ ବହୁତ ଧନ୍ୟବାଦ ଥବେର ଆପଣଙ୍କ ଆଲୋଚନା ପାଇଁ ଥିଲେ ଥବେର ସମ୍ଭଲ ମୋ ସହଯୋଗୀ ସବିଶେଷ ଆଲୋଚନା କରୁଥିଲେ କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି କେରଳ କୋଝିକୋଡ଼ କାରିପୁର ଏୟାରପୋର୍ଟରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି ଲ୍ୟାଣ୍ଡିଂ ବେଳେ ଏୟାର ଇଣ୍ଡିଆ ବିମାନର ହୋଇଛି ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ହୋଇଛି କ୍ରାସ୍ ଲ୍ୟାଣ୍ଡିଂ